ରାକ୍ଷୀ ବନ୍ଧା ହେଲେ କିନ୍ତୁ ରାକ୍ଷୀ ପୂର୍ବରୁ ଗିଫ୍ଟ ହାପି ରାକ୍ଷୀ ସାନ ବଡ କିଛି ନଥାଏ। So ମୁଁ ଏବେ ଆଜି ଆସିଛି ଫାଇନାଲି ଏକ୍ସପ୍ଲାନେଟ୍ ରାକ୍ଷୀ ପୂର୍ଣ୍ଣିମା ପାଇଁ। ତ ମତେ ବହୁତ ମାନେ ଏକ୍ସାଇଟମେଣ୍ଟ ଅଛି ତାକି ମୋର ଭାଇର ଡ୍ରେସ୍ ସପିଂ କରିବି ରାକ୍ଷୀ ପୂର୍ଣ୍ଣିମାକୁ। ତାଙ୍କ ୱାଇଫ କାଜଲ ଦିଅ ବୋଟଲ ଟିକେ ପାଣି ପିଇ ଡ୍ରେସ୍ ସପିଂ ଚାଲିଛି। ଦେଖିବା କଣ ପସନ୍ଦ ହଉଛି ବିଶ୍ୱଜିତଙ୍କର। କେତେ ଭଲ ସବୁ ଡ୍ରେସ୍ ପିଲା ତ ଦିଟା ସପ୍ ଆମେ ବୁଲିକି ଆସିଲୁଣି। ଥାର୍ଡ ୱାନ୍ ଥାର୍ଡ ରାଉଣ୍ଡ ହାଇ ସୁନ୍ଦରୀ ହ୍ୱାଇଟ ନେଇଯା ହ୍ୱାଇଟ ହ୍ୱାଇଟ ନେଇଯା ଲୋଗୋ ହେଇସି ହ୍ୱାଇଟ ନେଇଯା। ଏ ପିଲା ମତେ ଘୋଷାଉଛି ଯେ ମାନେ ଅଦଲା ବଦଲି ଖେଳ ଚାଲିଛି ଏଠି ମାନେ ମୁଁ ଦେବି ବୋଲିକି ଭାଇକି ସିଏ ସାନ ମୁଁ ତାକୁ ସାନ ବଡ କିଛି ନଥାଏ ହେଲା। ଚାଲୁନାହାନ୍ତି ସେ ସେପଟେ ସେପଟେ ଦେଖିବା ବଢିଆ ଲାଗିବ। ତୁମ ବଡେ ଆସୁଛି ମୋ ବଡେ ଭାଡ ମେ ଯାଉ ଭାଡ ମେ ଯାଉ ବଡେ ଇମ୍ପୋର୍ଟାଣ୍ଟ ମୁଁ ଆନିଭର୍ସରୀ ଇମ୍ପୋର୍ଟାଣ୍ଟ ବଡେ ଦିଏନି। ତୁମର ଆଗ ଡ୍ରେସ୍ ଦେଖିବା ବଡେରେ ମୋର କିଛି ନାହିଁ। ତୁମର ଆଗ ଡ୍ରେସ୍ ଦେଖିବା କି ବଡେ ବଡେ କିଛି ନାହିଁ। ମୁଁ କୁନି ପିଲା ମୁଁ କଣ କୁନି ପିଲା ମୋର ମୁଁ ଯଦି ଖାଇବାକୁ ଯିବା ବଡେରେ କିଛି ପସନ୍ଦ ନୁହେଁ ଯେ ଗୋଟେ କଣ କରିବି ଆଉ ଇଏ କରିବି। ତାପରେ ମୁଁ ମୋର ସପିଂ ପାଇଁ ଏସ୍ପ୍ଲାନେଡର ଗୋଟେ ସମ୍ବଲପୁର ପାଟନ କୁର୍ତ୍ତି ବାଛିବାକୁ ପଳେଇ ଆସିଲୁ। ଚାଲ ମିରର ରଖୁ ଟିକେ ପିନ୍ଧି ଗାଇସ୍ ଭଲ ଲେଖାଯିବ ଶୁଣା ଯାଉନି ମାନୁଛୁ କଣ ଜିନ୍ସରେ ପିନ୍ଧିବୁ ମୁଁ ଯୋଉଥିରେ ପିନ୍ଧିବୁ ସତରେ ଭଲ ଲାଗେ। ଗୋଟେ ଗଳା ମୁଁ ରଖିଲେ ପିନ୍ଧେ ବଢିଆ ଲାଗିବ। କଣ କହିବି ମୁଁ ଜାଣିପାରୁନି ପଡୁଛି ମତେ ଇଚ୍ଛା ନାହିଁ ନବାକୁ ପଡୁଛି ଜବରଦସ୍ତି ଫୋର୍ସ ପିଲା କରୁଛି କଣ କହିବି କଣ। ମୁଁ ଭାଇ ପାଇଁ ଗିଫ୍ଟ ଆଣୁଛି ବଟ୍ କୁନି ଭାଉଜ ମୋ ପାଇଁ ଗିଫ୍ଟ ଦବା ପାଇଁ ଚାହୁଁଛି। ଓକେ ଲେଟ୍ସ ସି ଦେଖିଆ ଚଏସ୍ କରୁଛି କଣ ବାହାରୁଛି। ବଢିଆ ଦେଖାଯାଉଛି। ରାକ୍ଷୀ ବନ୍ଧା ହେଲେ କିନ୍ତୁ ରାକ୍ଷୀ ପୂର୍ବରୁ ଗିଫ୍ଟ ସି ଚଳିବ। ସୁନ୍ଦର ସି ଏଟା କି ମ୍ୟାଚ୍ ହଉନି ତା ସହିତ। ଏଟା ପଟା ରହୁଛି ଏଇଟା ଯେ ଖୋଲନ୍ତୁ। ହଁ ବ୍ଲାକ୍ ଟା ଯାଉଛି ବା ବ୍ଲାକ୍ ଟା ଭଲ ଲାଗୁଛି କାହିଁକିନା ମେରୁନ୍ ଅଛି ନା ତଳେ। ଏଟା ବିନା ଓନିରେ ବି ଭଲ ଦେଖାଯାଉଛି ଆକ୍ଚୁଆଲି କୁର୍ତ୍ତୀଟା। ଭାଇ ସେଠି ଦେଖୁ ଦେଖୁ ପୁଣି ଏଇଟା ନେଇକି ଆସିଲାଣି ମୋର ଭାଇ ଯେ ଏଇଟା ଟି ସାର୍ଟ ଭଲ ଲାଗୁଛି। ଓକେ ଭାଇ ଭାଇ ପ୍ୟାର ସେ ଦଉଛି ମତେ ଯାହା ବି ଦେଲେ ମୁଁ ଖୁସି ପୁରା ଯାହା ବି ଦେଲେ ବଟ୍ ଏନିୱେ ମୁଁ ଏଟା ପିନ୍ଧି ଦେଖୁଛି କେମିତି ଦେଖାଯାଉଛି। ପକେଟ ନାହିଁ ଚେନ୍ ଅଛି ଓକେ नो प्रॉब्लम। ସେ ପିଙ୍କ ଟାକୁ ନା ବ୍ଲାକ୍ ଜିନ୍ସ ରେ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ପିଙ୍କ ଟାକୁ ହଁ ବ୍ଲାକ୍ ଜିନ୍ସ ରେ ହେଲେ ବଢିଆ ଦେଖାଯିବ। ନହେଲେ ଡେନିମ ର କୋଉ ପିଙ୍କ ଟା ଆଚ୍ଛା ହଁ ପିଙ୍କ ର ଟି ସାର୍ଟ ଟାକୁ ଏମିତିରେ ପିନ୍ଧିଲେ ଭଲ ଲାଗିବ। ଆଉ ଏଇ କୁର୍ତ୍ତା ଟାକୁ ଯୋଉ ବି ଡେନିମ ଜିନ୍ସ ପିନ୍ଧୁ ଜିମ୍ ରେ ପିନ୍ଧିବେନି ସେଟା ହଁ ପିନ୍ଧିକି ଯାଇପାରିବେ। ଜିମ୍ ପିନ୍ଧିପାରିବେ ଏମିତି ବାହାରେ ବି ପିନ୍ଧିକି ଆସିପାରିବେ। ପସନ୍ଦ ହଉନି ସେଇ ଜାଗା ୟୁଏସ୍ ପୋଲୋ ମୁଁ ଯାଉଛନ୍ତି ବାଏ ସପିଂ ବାଏ। ଆଗ ମୁଁ ଜଷ୍ଟ ରାକ୍ଷୀ ବାନ୍ଧିବା ପୂର୍ବରୁ ମୋର ଗିଫ୍ଟ ମିଳିଗଲା। ଯୋଉଟା କି ସବୁ ଭଉଣୀ ମାନଙ୍କର ହକ୍ ଥାଏ ଗୋଟେ ଖୁସି ଗୋଟେ କିଛି ନାହିଁ। ମୁଁ ଆସିଥିଲି ଭାଇ ପାଇଁ ନବା ପାଇଁ ହଁ ତଳେ ଥିଲା ତଳେ ବଟ୍ ଇଟ୍ସ ଓକେ। ଫାଇନାଲି ଏଇଟା ପସନ୍ଦ ହେଲା। ଫାଇନାଲି ଡ୍ରେସ୍ ମିଳିଲାନି ୟୁଏସ୍ ପୋଲୋରେ ସେ ସାଇଜ ମିଳିଲାନି ତ ଏବେ ଆମେ ଯାଉଛୁ ଆଉ ଗୋଟେ ଦୋକାନ ୟୁଏସ୍ ପୋଲୋ ଯୋଉଟା କି ଆମର ଅଛି ରାମ ମନ୍ଦିର ପାଖାପାଖି। ଲେଟ୍ସ ସି ହୋପଫୁଲି ସେଠି ମିଳିଯାଉ ତ ଏଇ ପାଖକୁ ଆସିକି ବସିଗଲେଣି ଏଇଠି ଆମେ ଆସିଲୁ ଲାଇନ ଲାଗିଲା ଜିମ୍ ରେ ଆମେ ପିକଅପ୍ କରିଦେଲୁ ସାଙ୍ଗରେ 4 ଜଣ ବୁଲୁଛୁ ଡ୍ରେସ୍ ଖୋଜିବା ଡ୍ରେସ୍ କିଣିବା ବହୁତ ଟେନସନ୍। ସେଇଠି ବୁଲାବୁଲିଟା ଆଙ୍କ ପାଇଁ ଯୋଉ କୁମାର ପୂର୍ଣ୍ଣିମା କିଣା ହୁଏ ଆମେ ଗୋଟେ ଦିନ ପୁରା ବୁଲୁ। ଚୁଜି ଚୁଜି ପଇସା ପଠେଇବି ମୁଁ ଡିସ୍କସନ୍ ଚାଲିଛି କୋଉଟା ଭଲ କୋଉଟା ନାହିଁ। ଫଟୋ ଉଠେଇ ନେଲାନି ଇଏ ସାଇଜ ଥାଉ ମିଳିଗଲା ମିଡିୟମ ମିଡିୟମ ସେଇ ନଥିଲା ୟେସ୍ ଫାଇନାଲି ମିଳିଗଲା। ଖୋଜି ଖୋଜି ଏସ୍ପ୍ଲାନେଡ୍ ଆମେ ଫାଇନାଲି ଆସିଲୁ ଶହୀଦ ନଗର ପାଖରେ। ଠିକ ଅଛି ହଁ ଭଲ ଅଛି।
ବଢିଆ ହେଇଛି। ମ୍ୟାଚ୍ ନାହିଁ ବା। ଭଲ ଅଛି। ହଁ ଢିଲା ହେଲେ ବେଶୀ ଖରାପ ଲାଗିବ। ଲମ୍ବିଯିବ। ଇଏ ଲମ୍ବିଯିବ ପୁରା ଲମ୍ବିଯିବ। ସେତ କଥା କହୁଛି। ସବୁ କିଛି ମିଳିଗଲା ମତେ ମିଳିଲା ଆଗ ମିଳିଲା ମତେ ମାନେ ରାକ୍ଷୀ ବାନ୍ଧିବା ପୂର୍ବରୁ ଗିଫ୍ଟ ମିଳିଲା ସବୁ ହେଇଗଲା। ଏବେ ଯିବା ଡକ୍ଟର ପାଖକୁ ଏବେ ଯିବା ଫିଜିଓଥେରାପି ନବା ପାଇଁ ବାକି ରାକ୍ଷୀ ବାନ୍ଧିଲା କିଛି ମୋଡାମୋଡି ହେଇପାରିବ। ଆଉ କାଲି ବି ବ୍ଲଗରେ ରହିବ ଯେ ଆମେ କେମିତି ସେଲିବ୍ରେସନ କରୁଛୁ ନା କାଲି କେମିତି କଣ କରୁଛୁ କଣ ନାହିଁ। ରାକ୍ଷୀ ପୂର୍ଣ୍ଣିମାର ଫାର୍ଷ୍ଟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ହୋପଫୁଲି ସମସ୍ତେ ଭଲ ଥାନ୍ତୁ। ଏଇଟା ମୋର ଗେଟଅପ୍ ରାକ୍ଷୀ ପୂର୍ଣ୍ଣିମାରେ ଯୋଉଟା କି ଭାଇ ମତେ କାଲି ଦେଇଥିଲା। ତ ଆଜି ଯାଉଛି ଆମର ସିଧା ମତେ ଅଲରେଡି ଗିଫ୍ଟ ମିଳିଯାଇଛି। ତ ମୋ ଡ୍ରେସରେ କେମିତି ଦେଖାଯାଉଛି ଆପଣ ନିଶ୍ଚୟ ମତେ କମେଣ୍ଟରେ ଜଣେଇବେ। ତ ଏବେ ଯାଉଛି ମୁଁ ରାକ୍ଷୀ ବାନ୍ଧିବା ପାଇଁ ଭାଇକୁ। ଆଉ ଶୁଖିଯିବ ପୁରା ଶୁଖିଯିବ। ହାପି ରାକ୍ଷୀ ଭଲ ଅଛୁ ନା ହାପି ରାକ୍ଷୀ ହାପି ରାକ୍ଷୀ ଟୁ ସମସ୍ତଙ୍କୁ ହାପି ରାକ୍ଷୀ ବହୁତ ବହୁତ ଭଲରେ ଥାଆନ୍ତୁ। ଆଜି ମୁଁ ମାନେ ବହୁତ ଏକ୍ସାଇଟେଡ ଆପଣ କେହି ବି ଜାଣିପାରିବେନି ଯେ ମୁଁ କେମିତି ଫିଲ୍ କରୁଛି ବଟ୍ ହାର୍ଟ ପୁରା ମୋର ଏକଦମ ପୁରା ବଢିଛି ବହୁତ ଦିନ ଯୋଉ ଜିନିଷଟା ମୁଁ ଝୁରିଥିଲି ନା ସେ ଜିନିଷଟା ମୁଁ ଆଜି ପାଇଛି। ଓକେ ଭାଇ ମୋର ପଛରେ ଆସୁଛନ୍ତି। ରାକ୍ଷୀ ବାନ୍ଧିବାକୁ ଆମେ ଏବେ ପଳେଇ ଆସିଛୁ କି ଜଗନ୍ନାଥ ମନ୍ଦିର। ପାଗଟା ବି ବହୁତ ବଢିଆ ହେଇଛି ଯେମିତି କି ଭଗବାନ ଆମକୁ ଆଶୀର୍ବାଦ କରିଛନ୍ତି। ଆଜି ରାକ୍ଷୀ ବାନ୍ଧିଲା ବେଳେ ମନରେ ଗୋଟେ କଥା ଆସୁଥିଲା ସବୁ ଭାଇ ଭଉଣୀ ସମ୍ପର୍କ ଜନ୍ମରୁ ହୁଏନି। କିଛି ସମ୍ପର୍କ ଜୀବନରେ ହଠାତ୍ ହୁଏ ଆଉ ଧୀରେ ଧୀରେ ସେମାନେ ଏତେ ନିଜର ହେଇଯାଆନ୍ତି ଯେ ରକ୍ତର ସମ୍ପର୍କ ଅଛି କି ନାହିଁ ସେଥିରେ କିଛି ଫରକ ପଡେନି। ଏଇ ରାକ୍ଷୀ ସହିତ ମୋର ଗୋଟେ ହିଁ ଇଚ୍ଛା ଜୀବନ ଯେତେ ବଦଳୁ ଯେତେ ବ୍ୟସ୍ତ ଥାଉ ଆମର ଏଇ ସମ୍ପର୍କ କେବେ ବଦଳ ନ ଯାଉ। ହେପି ରାକ୍ଷୀ ପୂର୍ଣ୍ଣିମା ଟୁ ଅଲ୍।